ନମସ୍କାର, ଜୟ ଜଗନ୍ନାଥ। Welcome to my kitchen. ଆଜି ବନେଇବା ଆଳୁ ପରଟା। ଆପଣମାନେ ତ ଆଳୁ ପରଟା ଜାଣିଥିବେ, ବଟ୍ ମୁଁ ଆଜି ଟିକେ ନୂଆ ଧରଣର ଟ୍ରାଏ କରିଛି। ପ୍ରଥମେ ଆମେ ମସଲା ଛଡ଼େଇ ନେବା। ମସଲାରେ ମୁଁ ନେଇଛି ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଜିରା। ବାସ୍, ତାକୁ ଭଲସେ ବାଟିଦେବା ଆମେ। ତାପରେ ମୁଁ ନେଇଛି ଆଳୁ ସିଝା। ମୁଁ 3 ଫାଳ ହିଁ ଦରକାର, ମୁଁ ସେଥିପାଇଁ ଆଗରୁ ଆଳୁ ସିଝେଇ ଦେଇଥିଲି। ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ବସେଇଲେ ସୋରିଷ ତେଲ ମୁଁ ୟୁଜ୍ କରିଛି। ସୋରିଷ ତେଲରେ ଟିକେ ଜିରା ଆମେ ପକାଇଦେବା। ଜିରାଟା ଫୁଟିଗଲା ପରେ ତାପରେ ଆମେ ଆଉ ଗୋଟେ ଗୋଟେ ଜିନିଷ ଆଡ଼୍ କରିବା। ମୁଁ ଏଠି ଆଡ଼୍ ହେଇଗଲାଣି ଜିରାଟା। ଏବେ ମୁଁ ଆଡ଼୍ କରିବି କଟା ଟମାଟର, ହଳଦୀ, କାଶ୍ମୀର ଚିଲି, ଧନିଆ ପାଉଡ଼ର। ତାପରେ ବାଟିକି ରଖିଥିବା ମସଲା ୟୁଜ୍ କଲେ ତାକୁ ଭଲସେ ଟିକେ ଗୋଳେଇ ପୁରା କଷିଦେଲା ଭଳିଆ ହେଇଯିବ। ତାପରେ କାହିଁକିନା ମସଲାଟା ସିଝିବା ପାଇଁ ଆମେ ଟିକେ ସେଥିରେ ଅଳ୍ପ ପାଣି ବି ଆଡ଼୍ କରିପାରିବା। ମସଲାଟା ଭଲକି କଷି ହେଇଗଲେ, ଟିକେ ଲାଗିଗଲା, ସେଥିପାଇଁ ମୁଁ ଟିକେ ପାଣି ଅଳ୍ପ ଟିକେ ଦେଇଛି। ଅଧିକ ପାଣି ଦେଇନି, ଅଧିକ ପାଣି ବି ଦେବାନି, କାହିଁକିନା ଆମକୁ ଏଇଟା ଯେଉଁ ଆଳୁ ଇଏଟାକୁ କଷିଲା ବେଳେ ଟିକେ ଆମେ ଶୁଖା ଶୁଖା ରଖିବା। ତ ମସଲାଟା ଏପଟେ ବସେଇଦେଲି। ସେପଟେ ଆମେ କ'ଣ କରିବା? ଅଟାଟା ଚକଟି ନେବା। ଅଟାଟା ଚକଟି ଦେଲି। ଆପଣ ମଇଦାରେ ବି କରିପାରିବେ, ଅଟାରେ ବି କରିପାରିବେ। ଅଟାଟା ଚକଡ଼ା ହେଇଗଲା ଅଲମୋଷ୍ଟ, ଦେଖନ୍ତୁ। ତାକୁ ଆମେ ଘୋଡ଼େଇକି ରଖିଦେବା। 5 ମିନିଟ୍ ଖଣ୍ଡେ ତାକୁ ଘୋଡ଼େଇକି ରଖିଦେବା, ସେ ସଫ୍ଟ ହେଇଯିବ। ତାପରେ ଏପଟେ ଦେଖନ୍ତୁ, ମସଲାଟା ବି ହେଇ ଆସିଲାଣି। ଏବେ ଆଳୁଟାକୁ ମୁଁ ଚକଡ଼ି ଦେଇଥିଲି, ଆଳୁଟା ସେଥିରେ ଆଡ଼୍ କରିଦେଲି। ତାକୁ ଭାଜିବା। ଟିକେ ଅଛି, ପାଣିଆ ପାଣିଆ ଅଛି, କାରଣ ପାଣି ଅଂଶଟା ମରିନି, ତ ଆମେ ତାକୁ ପୁରା ଡ୍ରାଏ କରିବା। ଏବେ ଲୁଣ ମୁଁ ଆଡ଼୍ କଲି ସ୍ୱାଦ ଅନୁସାରେ। ପୁରା ଶୁଖା ଶୁଖା କଡ଼େଇରୁ ଛାଡ଼ି ଯାଉଛି ଆଳୁଟା, ମାନେ ଅଲମୋଷ୍ଟ ହେଇଗଲାଣି ଆମର ଏଇଟା। ପାଣିଟା ବି ଶୁଖି ଯାଉଛି। ଆଳୁଟା ଲାଗିଯିବ ଏଠି, ତ ଆପଣ ତାକୁ ଭଲସେ ପିଠା କରିବାରେ ଆପଣ ଇଏ ଇଏ କରିଦେବେ, ପୁରି ଦେବେ ତାକୁ। ଦେଖନ୍ତୁ, ଅଟାଟା ପୁରା ସଫ୍ଟ ହେଇଯାଇଛି। ମୁଁ ଦୁଇଟି ଗୋଳା ହିଁ ବନେଇଲି। ବଡ଼ ବଡ଼ ଗୋଳା କଲି। ଯେତିକି ଚକଟି ଥିଲି, ସେଇ ହିସାବରେ ମୁଁ ଦୁଇ ଭାଗ କରିଦେଲି, ଦେଖନ୍ତୁ। ତାପରେ ଆଳୁଟା ଆମେ ନେଇ ଆସିବା। ତାକୁ ଏମିତି ଅଟା ଦେଇକି ଆପଣ ବେଲିଦେବେ। ବେଶୀ ବି ପତଳା ବେଲିବେନି କି ବେଶୀ ମୋଟା ବେଲିବେନି। ଯେତିକି ଆମର ଠିକ୍ ଦରକାର, ସେତିକିରେ ଆପଣ ବେଲିବେ। ଏବେ ଆଳୁ ଆଡ଼୍ କରିବେ। ଏମିତି ଆଳୁଟା ଦେଇକି ସେପଟେ ଏମିତି ବେଶୀ ବି ଖେଳେଇବେନି, ଖାଲି ବାସ୍ ମିଡ଼ିଲ୍ ପାଖରେ ତାର ଖେଳେଇବେ ଏମିତି ରଖିବେ। ଭଲ ଟିକେ ଆଳୁ ଆପଣମାନେ ଖାଇଥିବେ ପୁରା ରାଉଣ୍ଡ ସେପ୍ର, ବଟ୍ ଏଇଟା ସ୍କୋୟାର ସେପ୍ର ଆଳୁ ପରଟା ବନେଇଛି। ଧୀରେ ଧୀରେ ସଫ୍ଟଲି ବେଲିବେ, କାହିଁକିନା ଆଳୁଟା ଦିଆଯାଇଛି ତ ସେଥିରେ ଫାଟିଯିବ ଏଇଟା। ତ ଆପଣ ସଫ୍ଟଲି ପୁରା ବେଲିବେ, ବେଶୀ ପ୍ରେସ୍ କରିକି ବେଲିବେନି। ଆଉ ଟିକେ ଆମେ ବେଲି ନେବା। ଦୁଇଟା ବେଲି ନେଇଛି ମୁଁ। ପ୍ରଥମେ ସେକେଦେବି। ଆପଣ, ମୁଁ ସୋରିଷ ତେଲ ହିଁ ୟୁଜ୍ କରୁଛି। ଆପଣ ରିଫାଇନ୍ ୟୁଜ୍ କରିପାରିବେ, ତାପରେ ଘିଅ ବି ୟୁଜ୍ କଲେ ଭଲ ଲାଗିବ। କିନ୍ତୁ ସୋରିଷ ତେଲଟା ମୁଁ ଏଇଥିପାଇଁ ଟେଷ୍ଟ ଲାଗେ। ସୋରିଷ ତେଲଟା ଲଗାଇଲେ ଭଲ ବାସ୍ନା ହୁଏ। ଭଲସେ ଲଗାଇଲେ ତେଲ ଟିକେ ପରଟାରେ ଅଧିକ ଖାଇବେ। ଗୋଟେ ପଟେ ହେଇଯାଇଛି, ଆଉ ଗୋଟେ ପଟ କରୁଛି। ହେଇଗଲା ଆମର ଆଳୁ ପରଟା। ଆପଣ ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଦହି ସହିତ ଖାଇପାରିବେ ଆପଣ, ଯେକୌଣସି ତରକାରୀ ବି ଖାଇପାରିବେ। ମୁଁ ଦହି ସହିତ ଖାଇଲି, ବଢ଼ିଆ ଟେଷ୍ଟି ହେଇଥିଲା। ଆପଣ ଘରେ ଟ୍ରାଏ କରନ୍ତୁ, ମୋତେ ଜଣାନ୍ତୁ କମେଣ୍ଟ ବକ୍ସରେ। Thank you.